ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର ଏକ, କାହାକୁ ଟାଣିଲେ ସେ ଛୋଟ ହୋଇଯାଏ? ଉତ୍ତର, ସିଗାରେଟ୍ ବା ବିଡ଼ି। ପ୍ରଶ୍ନ ନମ୍ବର ଦୁଇ, ମଜା ପ୍ରଶ୍ନଟିଏ, ରିୟା ନାମକ ଏକ ଝିଅକୁ ରୁମ୍ରେ ବନ୍ଦ କରି ଦିଆଗଲା, ତେବେ କୁହନ୍ତୁ ତାକୁ ଆମେ କ'ଣ କହିବା? ଉତ୍ତର, ରିୟା ରୁମ୍ରେ ବନ୍ଦ ହୋଇଛି, ତେଣୁ ତାକୁ କହିବା ବନ୍ଦରିଆ ବା ମାଙ୍କିଡ଼ି। ପ୍ରଶ୍ନ ନମ୍ବର ତିନି, କିଣିଲା ବେଳେ ସବୁଜ ବ୍ୟବହାର କଲେ ନାଲି, କୁହନ୍ତୁ ତାହା କ'ଣ? ଉତ୍ତର, ମେହେନ୍ଦି। ପ୍ରଶ୍ନ ନମ୍ବର ଚାରି, ଏମିତି କେଉଁ ଜିନିଷ ଯାହାକୁ ବନ୍ଦ କରିପାରିବେ କିନ୍ତୁ ଖୋଲିପାରିବେ ନାହିଁ? ଉତ୍ତର, ଆଲାରାମ। ପ୍ରଶ୍ନ ନମ୍ବର ପାଞ୍ଚ, ମଜା ପ୍ରଶ୍ନଟିଏ, ଯେତେ ଥର କରିଲେ ବି ଝିଅମାନଙ୍କୁ ଭଲ ଲାଗେ, କ'ଣ ସେଇଟା? ଉତ୍ତର, ମୋବାଇଲ ରିଚାର୍ଜ। ପ୍ରଶ୍ନ ନମ୍ବର ଛଅ, କେଉଁ ପ୍ରାଣୀର ଦୁଇଟି ମୁହଁ ଅଛି? ଉତ୍ତର, ଜୋକ। ପ୍ରଶ୍ନ ନମ୍ବର ସାତ, ମଜାଦାର ପ୍ରଶ୍ନଟିଏ, ଗାଧୋଇବା ପରେ ଶରୀରକୁ ପୋଛିଦେବା ପରେ ତାହା କ'ଣ ଯାହା ଓଦା ରହିଥାଏ? ଉତ୍ତର, ଗାମୁଛା। ପ୍ରଶ୍ନ ନମ୍ବର ଆଠ, ହିଟ୍ ନ ପାଇଲେ ବି ସେ ଗରମ ହୁଏ, ସେ କିଏ? ଉତ୍ତର, ମୁଣ୍ଡ। ପ୍ରଶ୍ନ ନମ୍ବର ନଅ, କେଉଁ ଦେଶରେ ଗୋଟିଏ ବି ମଶା ନାହିଁ? ଉତ୍ତର, ଫ୍ରାନ୍ସ। ପ୍ରଶ୍ନ ନମ୍ବର ଦଶ, ମଜାଦାର ପ୍ରଶ୍ନଟିଏ, କାହାର ବହୁତ ଶାଖା ଅଛି କିନ୍ତୁ ଫୁଲ ଫଳ କାଣ୍ଡ କିଛି ନାହିଁ? ଉତ୍ତର, ବ୍ୟାଙ୍କ। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ, ଏମିତି କ'ଣ ଜିନିଷ ଅଛି ଯାହା ପଡ଼େ ମାତ୍ର ଭାଙ୍ଗେ ନାହିଁ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।